କେବେ ଆପଣଙ୍କୁ ଏମିତି ଲାଗିଛି କି ଯେ କେହି ମଧ୍ୟ ଆପଣଙ୍କ ଚେଷ୍ଟାକୁ ଦେଖୁନାହାନ୍ତି? ଆପଣ ନିଜର ସର୍ବଶ୍ରେଷ୍ଠ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ଧ୍ୟାନ ଦେଉନାହାନ୍ତି। ନମସ୍କାର ବନ୍ଧୁମାନେ, ଜୁନ୍ ମାସକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସ୍ମରଣ କରାଇବାକୁ ଚାହୁଁଛି। ଆପଣ ଏକା ନୁହନ୍ତି, ଯୀଶୁ ଆପଣଙ୍କୁ ଭୁଲି ଯାଇନାହାନ୍ତି। ବାଇବେଲ ଯିରିମିୟ 32:19 ପଦରେ କହେ, ତୁମ୍ଭର ମନ୍ତ୍ରଣା ଓ କ୍ରିୟା ମହାନ, ତୁମ୍ଭେ କ୍ରିୟା ଅନୁସାରେ ସମୁଚିତ ଫଳ ସମସ୍ତଙ୍କୁ ପ୍ରଦାନ କର। ସୁକର୍ମ କରୁଥିବା ବ୍ୟକ୍ତି ପୁରସ୍କୃତ ହୁଏ। କେବେ କେବେ ଜୀବନରେ ଏମିତି ଲାଗେ ଯେ କିଛି ମଧ୍ୟ ଆଗକୁ ବଢ଼ୁନାହିଁ, ଯେମିତିକି ଆପଣଙ୍କର ପ୍ରୟାସର କୌଣସି ମୂଲ୍ୟ ନାହିଁ। କିନ୍ତୁ ସେହି ସମୟରେ ମଧ୍ୟ ଏହା ସ୍ମରଣ ରଖନ୍ତୁ, ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ମହାନ ଏବଂ ଉଲ୍ଲେଖନୀୟ। ଈଶ୍ୱର କାମ କରୁଛନ୍ତି, ହୋଇପାରେ ଆପଣ ତାହା ଦେଖିପାରୁନାହାନ୍ତି। ଯୀଶୁ ସବୁବେଳେ କାମରେ ଅଛନ୍ତି। ବର୍ତ୍ତମାନ ଯେକୌଣସି ପରିସ୍ଥିତି ଥାଉ ନା କାହିଁ, ସେ ଆପଣଙ୍କ ଜୀବନରେ ନିଜର ଉଦ୍ଦେଶ୍ୟକୁ ପୂରଣ କରିବେ। ସେ ସବୁ କିଛି ଦେଖୁଛନ୍ତି। ଆପଣ ବସୁଛନ୍ତି କିମ୍ବା ଛିଡ଼ା ହୋଇଛନ୍ତି, କାନ୍ଦୁଛନ୍ତି କିମ୍ବା ହସୁଛନ୍ତି। ଆପଣଙ୍କ ସଂଘର୍ଷ, ନୀରବ ପ୍ରାର୍ଥନା ଏବଂ କଠିନ ପରିଶ୍ରମ, ଆପଣଙ୍କ ହୃଦୟର ଚିନ୍ତାମାନଙ୍କୁ ମଧ୍ୟ ସେ ଜାଣନ୍ତି। ଲୋକମାନେ ସବୁବେଳେ ଆପଣଙ୍କୁ ମୂଲ୍ୟ ଦେଇ ନପାରନ୍ତି, କିନ୍ତୁ ଈଶ୍ୱର ସବୁକିଛି ଦେଖୁଛନ୍ତି। ତାଙ୍କ ନଜରରୁ କିଛି ମଧ୍ୟ ଅଦେଖା ନୁହେଁ ଏବଂ ଠିକ୍ ସମୟରେ ସେ ଆପଣଙ୍କୁ ପୁରସ୍କାର ଦେବେ, ଆପଣଙ୍କ ବିଶ୍ୱାସ, ଯୋଗ୍ୟତା ଏବଂ କଠିନ ପରିଶ୍ରମ ପାଇଁ। ତେଣୁ ହୃଦୟ ହାରନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଆପଣ ଏକା ନୁହନ୍ତି। ଆପଣଙ୍କ ଆଗାମୀ ମାସ ଆଶୀର୍ବାଦମୟ ହେଉ।